ପ୍ରତି ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପୁଣି ଝାଡ଼ଖଣ୍ଡୀ ହାତୀ ନୀଳଗିରି ମୁହାଁ ହୋଇଛନ୍ତି। ତେବେ ଝାଡ଼ଖଣ୍ଡର ଦଲମା ଜଙ୍ଗଲରୁ ଆସିଥିବା ଏହି ହାତୀ ପଲ ମୟୂରଭଞ୍ଜ ପରେ ବାଲେଶ୍ୱର ଜିଲ୍ଲା ନୀଳଗିରି ରେଞ୍ଜର ଦୁର୍ଗା ଦେବୀ ସୋନନଦୀ ପୁନ୍ଦାଳ କାଠପାଳ ପାଟଣା ପରେ ଅଯୋଧ୍ୟା ଗୋପାଳପୁର ରାସ୍ତା ଅତିକ୍ରମ କରି ଗୋପାଳପୁର ସଂରକ୍ଷିତ ଜଙ୍ଗଲକୁ ପ୍ରବେଶ କରିଛନ୍ତି। ଏହି ହାତ ପଲରେ ପାଞ୍ଚଟି ଦନ୍ତା ଏବଂ ସାତଟି ଛୁଆ ସମେତ 42ଟି ହାତୀ ଅଛନ୍ତି। ଆସିବା ରାସ୍ତାରେ ବ୍ୟାପକ ଧାନ ଫସଲ ନଷ୍ଟ କରିବା ଦେଖିବାକୁ ମିଳିଛି। ସୁରକ୍ଷା ଦୃଷ୍ଟିରୁ ବାଲେଶ୍ୱର ଏସ୍ଡିପିଓ ବିଶ୍ୱରାଜ ପଣ୍ଡାଙ୍କ ନିର୍ଦ୍ଦେଶରେ ନୀଳଗିରି ରେଞ୍ଜର ମନୁଆର ଖାନ ସମେତ ବହୁ ଫରେଷ୍ଟର ଗାର୍ଡ ଏବଂ ସବୁଜ ବାହିନୀ ଉପସ୍ଥିତ ରହି ହାତୀ ପଲକୁ ନିୟନ୍ତ୍ରଣ କରୁଛନ୍ତି। ତେବେ ହାତୀ ପଲଙ୍କ ଆଗମନ ଯୋଗୁଁ ଚାଷୀକୁଳ ତଥା ନୀଳଗିରି ବନାଞ୍ଚଳବାସୀଙ୍କ ଭୟଭୀତ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ପୁଣି ଆଉ ଏକ ହାତୀପଲ ନୀଳଗିରି ମୁହାଁ ହେଉଥିବା ବେଳେ ହାତୀ ପଲଙ୍କ ଗତିପଥ ଦେଖି ଘୋଡ଼ାଇବାର କାର୍ଯ୍ୟକ୍ରମ କରାଯିବ ବୋଲି କହିଛନ୍ତି ନୀଳଗିରି ରେଞ୍ଜର ମନୁଆର ଖାନ। ତେବେ ସମ୍ପର୍କିତ ଅଧିକ ସୂଚନା ଦେବେ ବାଲେଶ୍ୱରରୁ ଆମ ପ୍ରତିନିଧି ପ୍ରକାଶ ମହାନ୍ତି ଆମ ସହିତ ଫୋନ୍ ଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଯଦି କହିବା ବିଗତ କିଛି ଦିନ ହେବ ହାତୀ ପଲମାନେ ଯଦି କହିବା ଜନଜୀବନ ଅସ୍ତବ୍ୟସ୍ତ କରିଲେ, କାହିଁକି ନା ଧାନ ଫସଲ ହାନି କରିବା ସହିତ ଲୋକଙ୍କ ଜୀବନ ମଧ୍ୟ ନେଇଯାଉଛନ୍ତି, ତେବେ ଅଧିକା ଅପଡେଟ୍ କ'ଣ ରହିଛି? ଯାହା ହାତୀ ପଲରେ 5ଟି ଦନ୍ତା 7ଟି ଛୁଆ ସମେତ 42ଟି ହାତୀ ପଲ ନୀଳଗିରି ମୁହାଁ ହୋଇଛନ୍ତି। ଦେଖନ୍ତୁ ସ୍ୱପ୍ନା, ଏ ନେଇକି ଦୀର୍ଘ 10 ବର୍ଷ ଧରି ଯୋଉ ହାତୀପଲ ଡଲମା ଜଙ୍ଗଲ ଝାଡ଼ଖଣ୍ଡ ଡଲମା ଜଙ୍ଗଲରୁ ଆସି ନୀଳଗିରିରେ ପ୍ରବେଶ କରିଥାନ୍ତି। ସେଥିଲାଗି ବନ ବିଭାଗ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା, ଯେମିତି ସୋଲାର ଫେନ୍ସିଂ ଠାରୁ ଆରମ୍ଭ କରି ଟ୍ରେଞ୍ଚ ଖୋଳ ପର୍ଯ୍ୟନ୍ତ ହେଇଥିଲା। କିନ୍ତୁ ଏସବୁ ଯାହା ଦେଖାଯାଉଛି ଏସବୁ କାମରେ ଲାଗୁ ନାହିଁ, ବା ସେଗୁଡିକ ଧୀରେ ଧୀରେ ନଷ୍ଟ ହେବା ବସିଲେ ତାର ରକ୍ଷଣାବେକ୍ଷଣ ମଧ୍ୟ ଠିକସେ ହେଇପାରୁନି। ଗତ କିଛି ଦିନ ତଳେ ଏକ ପାଇଲଟ ଦନ୍ତା ହାତୀ ପ୍ରଥମେ ଆସି ତାର ବୁଲିକି ନୀଳଗିରି ଅଞ୍ଚଳ ବୁଲି ଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ପାଖାପାଖି ମାସେ ପରେ ଆଜି 42ଟି ହାତୀ ଆସିକି ନୀଳଗିରିରେ ପ୍ରବେଶ କରିଛନ୍ତି। ସେଥିମଧ୍ୟରୁ 5ଟି ଦନ୍ତା ହାତୀ ଏବଂ 7ଟି ସମୁଦାୟ 42ଟି ଦନ୍ତା ହାତୀ ଆସିଛନ୍ତି। ତ ଏହାକୁ ଦେଖିବା, ଏ ନେଇକି ପୂର୍ବରୁ ନୀଳଗିରି ଅଞ୍ଚଳର ଯୋଉ ଲୋକମାନେ ଅଛନ୍ତି ବା ଯୋଉ ଚାଷୀମାନେ ଅଛନ୍ତି ସେମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଥିଲା। କିଛି ଦିନ ପୂର୍ବରୁ ଆମେ ମଧ୍ୟ ଏକ ରିପୋର୍ଟ ମଧ୍ୟ ପ୍ରକାଶ କରିଥିଲୁ, ଯାହାକୁ ନେଇକି ନୀଳଗିରି ବାସୀ ସେମାନଙ୍କର କ୍ଷୋଭ ପ୍ରକାଶ କରିଥିଲେ ଚାଷୀମାନେ। କାହିଁକି ନା ଚାଷୀମାନେ ପ୍ରତିଥର ଯୋଉମାନେ ଚାଷ କରନ୍ତି ଠିକ ଏହି ସମୟରେ ଅର୍ଥାତ୍ ନଭେମ୍ବର ମାସ ଭିତରେ ପ୍ରତି ବର୍ଷ ହାତୀ ଆସନ୍ତି ଏବଂ ବ୍ୟାପକ ଫସଲ ନଷ୍ଟ କରିବା ସହ ଘର ଭାଙ୍ଗିବା ସହ ଧନଜୀବନ ମଧ୍ୟ ନଷ୍ଟ କରିଥାନ୍ତି। କିନ୍ତୁ ସରକାରଙ୍କ ତରଫରୁ ଯୋଉ ସହାୟତା ମିଳୁଛି ସେ ସହାୟତା ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଗତ କିଛି ବର୍ଷ ଧରି ଯାହା ସହାୟତା ମିଳିଥିବା ଘୋଷଣା କରାଯାଇଥିଲା ତାହା ମଧ୍ୟ ଆଜି ପର୍ଯ୍ୟନ୍ତ ମିଳିନାହିଁ, ଯାହାକୁ ନେଇ ସେଠିକାର ଲୋକେ ଯୋଉମାନେ ଅଛନ୍ତି ଅସନ୍ତୋଷ ପ୍ରକାଶ କରିଥିଲେ। କିନ୍ତୁ ବନ ବିଭାଗ ଯୋଉ ହାତୀ ଘୋଡ଼େଇବା ନେଇ ଯୋଉଭଳି ଭାବେ ସେମାନଙ୍କୁ ଗୋଟେ ସାଂଘାତିକ ଅଭିଯୋଗ ବା ଗୁରୁତର ଅଭିଯୋଗ କରିଛନ୍ତି, ବନ ବିଭାଗ ହାତୀ ଆସିଲେ ସେମାନଙ୍କ ମାନେ ଆନନ୍ଦ ଖେଳେ, କାହିଁକି ନା ହାତୀ ଆସିଲେ ସେମାନେ ବାଜା ବାଣ ଏବଂ ଯୋଉ ଟାୟାର କିଣାରେ ବ୍ୟାପକ ଦୁର୍ନୀତି ମଧ୍ୟ କରିଥାନ୍ତି, ଏ ଅଭିଯୋଗ ମଧ୍ୟ ଗ୍ରାମବାସୀମାନେ କରିଥିଲେ। କିନ୍ତୁ ଏହାକୁ ନେଇକି କିଛି ଦିନ ପୂର୍ବରୁ ରେଞ୍ଜର ଯିଏ ଅଛନ୍ତି ମନୋହର ଖାଁ ସେ ମଧ୍ୟ ଆମକୁ ସୂଚନା ଦେଇଥିଲେ ଯେ ହାତୀ ଯେହେତୁ ରାସଗୋବିନ୍ଦ ଏବଂ ନଡ଼ପୁର ଦେଇ ଯେତେବେଳେ ମୟୂରଭଞ୍ଜ ଅତିକ୍ରମ କରି ନୀଳଗିରି ପ୍ରବେଶ କରନ୍ତି ସେଇ ସମୟରେ ଯୋଉ ଫସଲ ଗୁଡିକ ହେଇଥାଏ ତ ସେ ଫସଲ ଗୁଡିକ ସେମାନେ ଖାଇବା ସହିତ ଜଳଚକରି ମଧ୍ୟ ନଷ୍ଟ କରିଥାନ୍ତି, ଯାହାକି ତ କିଛି ଦିନ ପୂର୍ବରୁ ଦେଖାଯାଇଥିଲା ଯେଉଁମାନଙ୍କର ଧାନ ସମ୍ପୂର୍ଣ୍ଣ ହୋଇନାହିଁ ଏବଂ କଞ୍ଚା ଥିଲା ସେଗୁଡିକ ମଧ୍ୟ କାଟି ନେବାରେ ଆମେ ଦୃଶ୍ୟ ଦେଖେଇଥିଲୁ। କିନ୍ତୁ ଏ ନେଇକି ବର୍ତ୍ତମାନ ଧାନର ଯଦି କ୍ଷତିପୂରଣ ମିଳିବା କଥା ବନ ବିଭାଗ ପକ୍ଷରୁ ତାହା ମଧ୍ୟ ମିଳିନାହିଁ। କିନ୍ତୁ ଆଜି ଯଦି ଦେଖିବା ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ 42ଟି ହାତୀ ଆସିଛନ୍ତି ସେ 42ଟି ହାତୀଙ୍କ ମଧ୍ୟରୁ ଯୋଉ ଦନ୍ତା ହାତୀ ଏବଂ ଛୁଆ ହାତୀ ଅଛନ୍ତି ନିଶ୍ଚିତ ଭାବେ ଇଏ ଏଥିରେ ଅଧିକା ଦିନ ରହିବେ ଏବଂ ନୀଳଗିରି ଅଞ୍ଚଳରେ ସେମାନେ ସେମାନଙ୍କର ତାଣ୍ଡବ ମଧ୍ୟ ଗୋଟେ ପ୍ରକାର ମଚିବେ। ନୀଳଗିରି ଆମେ ଯଦି କହିବା ପାଖାପାଖି ସେମାନେ ସୋନ ନଦୀ ପାରେ କି ପୁନ୍ଦାଳ କାଠପାଳ ପାଟଣା ପରେ ଅଯୋଧ୍ୟା ଗୋପାଳପୁର ରାସ୍ତା ଅତିକ୍ରମ କରି ସେ ଗୋପାଳପୁର ସମୃଦ୍ଧ ଜଙ୍ଗଲରେ ପ୍ରବେଶ କରିଛନ୍ତି। ତା ପରବର୍ତ୍ତୀ ସମୟରେ ଦିନ ସାରା ଜଙ୍ଗଲରେ ରହିବେ ଏବଂ ଯେତେବେଳେ ଅପରାହ୍ନ ବା ସନ୍ଧ୍ୟା ହୁଏ ସେତେବେଳେ ହାତୀ ପଲ ଘର ମାନେ ଗାଁ ମୁହାଁ ହୁଅନ୍ତି ଏବଂ ବ୍ୟାପକ ଫସଲ ମଧ୍ୟ ନଷ୍ଟ କରିଥାନ୍ତି। ସ୍ୱପ୍ନା, ତେବେ ନିଶ୍ଚିତ ଭାବେ ପ୍ରକାଶ, ଯଦି କହିବା ବାରମ୍ବାର ହାତୀ ପଲ ଏଭଳି ଜନବସତି ମୁହାଁ ହେଉଛନ୍ତି, ଯାହାଫଳରେ ଉଭୟ ହାତୀକୁ ମଧ୍ୟ କ୍ଷତି ହେଉଛି ଏବଂ ଲୋକମାନଙ୍କୁ ମଧ୍ୟ କ୍ଷତି ସହିବାକୁ ପଡ଼ୁଛି। କାହିଁକି ନା ସରକାର ଯଦି କହିବା ଗଜବନ୍ଧୁ ଯୋଜନା ମଧ୍ୟ ହାତୀମାନଙ୍କ ପାଇଁ କରିଥିଲେ, ଯେଉଁଥିରେ କି ହାତୀମାନଙ୍କ ପାଇଁ ସମସ୍ତ ସୁବିଧା ଏବଂ ତାଙ୍କର ଖାଇବା ପିଇବା ସବୁ ପ୍ରକାର ଯଦି କହିବା ଏକର ଏକର ଚାଷ ଜମିରେ ମଧ୍ୟ ତାଙ୍କ ପାଇଁ ସମସ୍ତ ସୁବିଧା ଏହି ଗଜବନ୍ଧୁ ଯୋଜନାରେ କରାଯାଇଥିଲା, ତାପରେ ବି କାହିଁକି ସେମାନେ ଜନବସତି ମୁହାଁ ହେଉଛନ୍ତି? କାହିଁକି ବନ ବିଭାଗ କୌଣସି ପଦକ୍ଷେପ ନେଉନାହାନ୍ତି? ପ୍ରକାଶ,
ଦେଖନ୍ତୁ ବନ ବିଭାଗର କହିବା କଥା, ଯେହେତୁ ଯୋଉ ଅଞ୍ଚଳରେ ହାତୀପଲ ମାନେ ରହୁଛନ୍ତି ବା ଯୋଉ ସଂରକ୍ଷିତ ଜଙ୍ଗଲରେ ହାତୀପଲ ରହୁଛନ୍ତି, ସେ ଅଞ୍ଚଳରେ ବ୍ୟାପକ ଖାଦ୍ୟର ଅଭାବ ଯୋଗୁଁ ଜନବସତି ମୁହାଁ ହେଉଛନ୍ତି ହାତୀପଲ। ଯେମିତିକି ଦଲମା ଜଙ୍ଗଲରେ ଯଦି ଆମେ କହିବା, ଜଙ୍ଗଲ ଯୋଉମାନେ କି ନଷ୍ଟ କରୁଛନ୍ତି ଲୋକମାନେ, ତା ଫଳରେ ହାତୀପଲକୁ ଖାଦ୍ୟ ମାନେ ଠିକ ଭାବରେ ମିଳୁନାହିଁ। ତ ସେଥିପାଇଁ ସେମାନେ ଯୋଉ ଫସଲ ଯୋଉ ହେଇଛି ବା ଧାନ ଚାଷ କତିରୁ ଆରମ୍ଭ କରି କଦଳୀ ଚାଷ ପର୍ଯ୍ୟନ୍ତ ବା ଅନ୍ୟାନ୍ୟ ଫସଲ ସେ ମୁହାଁ ହେଉଛନ୍ତି ଏବଂ ଜନବସତି ମୁହାଁ ହେଉଛନ୍ତି। ସେଠାରେ ଲୋକମାନେ ହାତୀପଲ ଗୁଡିଙ୍କୁ ସେମାନେ ବିରକ୍ତ କରିଥାନ୍ତି ବା ଲୋକମାନେ ତାଙ୍କ ସହିତ ତାଙ୍କର ଆବହାବରେ ଇଆଡ଼େ ଦେଖାଯାଇଥାଏ। ତ ସେଥିପାଇଁ ସେମାନେ ଜନବସତି ମୁହାଁ ହୁଅନ୍ତି ଏବଂ ସେ ଫସଲ ବ୍ୟାପକ ନଷ୍ଟ କରିଥାନ୍ତି। ଯୋଉ ଗଜବନ୍ଧୁ ଯୋଜନାରେ ସରକାର ଯୋଉ ଯୋଜନା କରିଛନ୍ତି, କିନ୍ତୁ ଆମେ ଯଦି ଦେଖିବା ଏସବୁ କେବଳ ଯାହା ବର୍ତ୍ତମାନ କାଗଜ କଲମରେ ସୀମିତ ଅଛି ତାହା ସେଭଳିଆ କିଛି ହୋଇନାହିଁ। ଯଦି ଦଲମା ଜଙ୍ଗଲରୁ ହାତୀପଲ ଆସୁଛନ୍ତି ନୀଳଗିରିରେ ପହଞ୍ଚନ୍ତି, ତ ବ୍ୟାପକ ଭାବେ ନୀଳଗିରିରେ ଯେହେତୁ ଏହି ସମୟରେ ନଭେମ୍ବର ମାସରେ ନୀଳଗିରି ନେ ସାରା ଓଡ଼ିଶାରେ ଯେହେତୁ ଧାନ ଚାଷ ହୋଇଥାଏ ଏବଂ ବିଭିନ୍ନ କଦଳୀଠାରୁ ଆରମ୍ଭ କରି ଅନ୍ୟ ପନିପରିବା ଚାଷ ହୋଇଥାଏ, ତ ହାତୀପଲ ମାନଙ୍କୁ ପ୍ରତିବର୍ଷ ପାଖାପାଖି 2010-2020 ପର୍ଯ୍ୟନ୍ତ ଏ ହାତୀପଲ ବ୍ୟାପକ ସଂଖ୍ୟାରେ ଆସୁଥିଲେ, ଯାହା ଧୀରେ ଧୀରେ ତା ହ୍ରାସ ପାଇଛି ସଂଖ୍ୟା। କହିବା ଖାଦ୍ୟ ଅନ୍ୱେଷଣରେ ହାତୀମାନେ ଜନବସତି ମୁହାଁ ହେଉଛନ୍ତି, ଯାହାଫଳରେ ଲୋକମାନଙ୍କ ଧନ ଜୀବନ ନଷ୍ଟ ହେବା ସହିତ ତାଙ୍କ ଫସଲ ମଧ୍ୟ ନଷ୍ଟ ହେଉଛି। ଏବଂ ଯଦି କହି ରଖିବା, ନୀଳଗିରିକୁ ଝାଡ଼ଖଣ୍ଡ ହାତୀ ପୋଲ ପ୍ରବେଶ କରିଛନ୍ତି, ଯେଉଁଥିରେ କି 42 ହାତୀ ଥିବା ସୂଚନା ଦେଲେ ଆମ ପ୍ରତିନିଧି ବାଲେଶ୍ୱର ପ୍ରତିନିଧି ପ୍ରକାଶ ମହାନ୍ତି। ପ୍ରକାଶ, ଧନ୍ୟବାଦ ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ।